ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ସମସ୍ତେ ଯେତେବେଳେ ପିଆଜ ରସୁଣର ବିକୁଛନ୍ତି, ଏଠି ବିନା ପିଆଜ ରସୁଣର ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଏଠି ବିକ୍ରି ହେଉଛି, ଯାହାକି ଚନ୍ଦ୍ରଗିରି ହାଟପଦା ନିକଟରେ। ଏଠି ଗ୍ରାହକମାନେ ସୁସ୍ଥ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ସହ ବିଭିନ୍ନ ମିଠା ମଧ୍ୟ ବହୁତ କମ୍ ରେଟ୍ରେ ଏବଂ ଶସ୍ତାରେ ମଧ୍ୟ ମିଳୁଥିବା ଲୋକମାନେ କହୁଛନ୍ତି। ଆସନ୍ତୁ, ସିଧାସଳଖ କଥା ହେବା ଆମର ଯିଏ ଅଛନ୍ତି ଦୋକାନ ମାଲିକଙ୍କ ସହିତ। ଆଜ୍ଞା, ଠିଆ ଟିଭିକି ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଆପଣ ଯେଉଁ ମିଠା ବିକୁଛନ୍ତି, ମାର୍କେଟରେ ଯେଉଁଟା ଅଛି 60 ଟଙ୍କା, 160 ଟଙ୍କା ଅଛି, ଏଠି ଆପଣ 140 ଟଙ୍କାରେ ଦେଉଛନ୍ତି। ଆପଣଙ୍କୁ ଲାଭ କିଭଳି ହେଉଛି? ଆମେ କମ୍ ଲାଭରେ ଲୋକଙ୍କୁ ମାର୍କେଟ କେମିତି ହଉ, ଲୋକ କେମିତି ସୁବିଧା ଜିନିଷ ପାଆନ୍ତୁ, ଆମେ ଆପଣ ଦେଖୁଛନ୍ତି ଯେ ଲୋକଙ୍କର ପିଆଜ ରସୁଣର ହୋଟେଲ ବା ଗହଳି ରହୁନି, ଆପଣଙ୍କର ବିନା ପିଆଜ ରସୁଣର ସ୍ୱାଦିଷ୍ଟ ରହୁଛି, ଯାହାଫଳରେ ଚାଇନା ସଲ୍ଟ ଲୋକ ବ୍ୟବହାର କରୁଛନ୍ତି। ଆପଣ ବିନା ଚାଇନା ସଲ୍ଟ, ଅଦା, ଖାଲି ଅଦା, ବିନା ପିଆଜ ରସୁଣରେ ଅଦା ଏତେ ମସଲା। ସ୍ୱାଦିଷ୍ଟ ଯୋଉ ବାହାରୁଛି, ଆ ବିଷୟରେ କ'ଣ? ଆପଣଙ୍କ ହାତରେ ଏମିତି କିଭଳି ଯାଦୁ ଅଛି ଯେ ଲୋକ ଆପଣଙ୍କ ପାଖକୁ ଆସିକିରି ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି? ଏ ବିଷୟରେ କ'ଣ କହିବେ? ନାଇଁ ନାଇଁ, ଯାଦୁ କିଛି ନାହିଁ ଯେ, ଲୋକଙ୍କ ସୁବିଧା ଜିନିଷ। ଆଜିକାଲି ଲୋକ ବହୁତ ପଳେଇଲେଣି ଧର୍ମ ଭିତିକି ବିନା ରସୁଣ ପିଆଜ ଖାଇବା ପାଇଁ। ଆଉ ସେଥିପାଇଁ ବିନା ରସୁଣ ପିଆଜ କରାହେଉଛି। କମ୍ ରେଟ୍ରେ କାହିଁକି ଦିଆହେଉଛି ଯେ ଲୋକଙ୍କ ସୁବିଧା ଜିନିଷ ପାଆନ୍ତୁ। ଆମକୁ ଅଧିକା ଲାଭ ଦରକାର ନାହିଁ, ଲୋକ କେମିତି ପାଆନ୍ତୁ ସୁବିଧାରେ, ସେଇ ଜିନିଷକୁ ଆମେ ଉପଭୋଗ କରିବା ପାଇଁ ଯାଉଛୁ। ବର୍ତ୍ତମାନ କିଛି ଦିନ ହେଲା ଆମେ ଚର୍ଚ୍ଚା ଦେଖୁଛୁ ଯେ ପୋଲିସଠୁ ଆରମ୍ଭ କରି ପବ୍ଲିକ ଲୋକ ପର୍ଯ୍ୟନ୍ତ କହୁଛନ୍ତି ଯେ ମିଠା ଯେକୌଣସି ଜିନିଷ ନେଲେ ମଧ୍ୟ ତାଙ୍କର ସ୍ୱାଦିଷ୍ଟ ରହୁଛି ଏବଂ ମାର୍କେଟଠୁ ବ୍ରହ୍ମପୁର ବା ଧରିନିଅ ବା ମୋହନା ଧରିନିଅ ବା ଆଖପାଖ ମିଠା ଦୋକାନରୁ ମଧ୍ୟ ସେ ରେଟ୍ଠୁ ମଧ୍ୟ ଆପଣ କମ୍ରେ ଦେଉଛନ୍ତି। ବା ଆଜି ଯେତେବେଳେ ଚିନି କିଲୋ 45 ଟଙ୍କା ହେଇଛି, ଗ୍ୟାସ୍ କେଜି ଯେତେବେଳେ 100 ଟଙ୍କା ହେଇଛି, ସେତେବେଳେ ଆପଣ ଲୋକ 160 ଟଙ୍କା ଦେଲେ 140 ଟଙ୍କାରେ ଆପଣ ବିକ୍ରି କରୁଛନ୍ତି। ତାହେଲେ ଆପଣ କେତେ ଲାଭ ପାଉଛନ୍ତି? 140 ଜମା ଯେଉଁ ଆମେ ବିକୁଛୁ, ଆମକୁ ଟଙ୍କା 10 ରହିଲେ ସରିଯାଏ। ସେମାନେ କେଜି ପିଛା 50 60 ଚାହୁଁଛନ୍ତି ଲାଭ। ଆମେ କେଜିକେ 10 ଟଙ୍କା ମିଳିଲେ ଆମର ମାର୍କେଟ ହଉ, ଭଲ ଜିନିଷ ପାଆନ୍ତୁ। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଦେଖିକି ଆପଣ ଏ ଜିନିଷକୁ ବିକ୍ରି କରୁଛନ୍ତି। ତ ଆପଣ ଚାହୁଁଛନ୍ତି ଗୋଟେ କାଷ୍ଟମର, ଗ୍ରାହକ ଆସିଲେ ଏଠି ସୁବିଧାରେ ଖାଦ୍ୟ ଖାଇବା, ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ଚା ଗୋଟେ ଫ୍ରି ଦିଆହବ। ଫ୍ରି ମଧ୍ୟ ଦେଉଛନ୍ତି। ଖାଇକି ଜଳନ୍ତୁ। ତା ସହିତ ଆପଣ ଯୋଉ ମିଠା ଦେଖୁଛୁ, ବିଭିନ୍ନ ପ୍ରକାର, 3 ଦିନ 4 ଦିନ ହେଲେ ମଧ୍ୟ ସେ ମିଠାକୁ ମଧ୍ୟ ଆପଣ ଅଲଗା ଜାଗାରେ ରଖି ନୂଆ ମିଠା ମଧ୍ୟ ଦେଉଛନ୍ତି। ଆପଣ କହିବେ ଯେ ମିଠା ଏତେ ଶସ୍ତାରେ ଦେଉଛନ୍ତି, ଦୁଇ ନମ୍ବର କରୁଛନ୍ତି ବୋଲି କହୁଥିବେ। ଦୁଇ ନମ୍ବର କରାହଉନି। ଆପଣ ଠିଆ ହେଇଥିବେ, ଏକ ନମ୍ବର ଜିନିଷ କରାହବ, କମ୍ ପଇସାରେ ଦିଆହବ। ନାଇଁ, ମୁଁ ଦୁଇ ନମ୍ବର କଥା କହିନି। ବର୍ତ୍ତମାନ ଦେଖିବାକୁ ଗଲେ ଲୋକ କହିବେ ସେଠି ଯେ ପଇସା କମ୍ ନେଉଛି ବୋଲେ ଦୁଇ ନମ୍ବର ହେଇଥିବ, ଭେଜାଲ ଜିନିଷ ହେଇଥିବ, ନାଇଁ କି? ଧନ୍ୟବାଦ। ମୁଁ ଦେଖୁଛି ଯେ ଆପଣ ଦେଖିପାରୁଥିବେ ଯେ ଆମର ଇଏ ହେଉଛି ମା ବାଙ୍କେଶ୍ୱରୀ ହୋଟେଲ, ଚନ୍ଦ୍ରଗିରି, ଗଜପତି। ଯେତେବେଳେ ଆସିବେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଠାରେ ହାଟପଦାରେ ଆସିଲେ ବିନା ପିଆଜ ରସୁଣ ସ୍ୱାଦିଷ୍ଟ ଖାଦ୍ୟ ପାଇବେ ମା ବାଙ୍କେଶ୍ୱରୀ ହୋଟେଲରେ ଏବଂ ବିଭିନ୍ନ ପ୍ରକାର ଅର୍ଡ଼ର ମଧ୍ୟ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଠାର ମଧ୍ୟ ଏଠି ଅର୍ଡ଼ର ଦେଇପାରିବେ। ବିବାହ ବା ବ୍ରତ ହଉ, ଯେକୌଣସିରେ ମଧ୍ୟ ଶସ୍ତା, ସୁନ୍ଦର, ସୁଲଭ ଦରରେ ପାଇବେ ମା ବାଙ୍କେଶ୍ୱରୀ ଦୋକାନ। ଚନ୍ଦ୍ରଗିରି।